କିଛିଦିନ ପୂର୍ବରୁ ଏଇ ରାସ୍ତା ରିପେୟାର ଆଣ୍ଡ ରିଷ୍ଟୋରେସନ୍ ହେବ ବୋଲି ଗୋଟେ ଫଳକ ଲଗାହେଇଥିଲା। ଏ ରାସ୍ତାଟା ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ଏଥିରେ କିଛି ରିପେୟାର ଆଣ୍ଡ ରିଷ୍ଟୋରେସନ୍ ହେବାର କିଛି ଆବଶ୍ୟକତା ନାହିଁ। ଏଇ ବାବଦକୁ ମୁଁ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲି ଏବଂ ଜେଇକି ମଧ୍ୟ ସହିତ କଥା ହୋଇଥିଲି। ମୁଁ ଏଇଟା ଆବଶ୍ୟକତା ନାହିଁ, କାହିଁକି ଅନେସେସରି 2,40,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଇ ଗାଁରେ ମଧ୍ୟ ହରିଜନ ସାହିରେ ରାସ୍ତା ନାହିଁ ଏବଂ ମେନ୍ ରୋଡ଼୍ଟି ମଧ୍ୟ ଆଣ୍ଠୁଏ ଲେଖା ଖାଲ ଅଛି, ଆପଣ ସେଇଟାକୁ ସେ ପଇସାଟା ବିନିଯୋଗ କରନ୍ତୁ। ଏଠି ଫାଲତୁ କାହିଁକି ବିନିଯୋଗ କରୁଛନ୍ତି? ତ ଜେଇ କହିଲେ ତ ପ୍ରୋଜେକ୍ଟ ହୋଇସାରିଛି ଆଉ ଆପଣଙ୍କ ତତ୍ତ୍ୱାବଧାନ ସେଠି କାମ ହେବ। ମୁଁ ନା ନା, ତତ୍ତ୍ୱାବଧାନ କାମ ହେବାର କିଛି ଆବଶ୍ୟକତା ନାହିଁ, ଏଟାକୁ ଟୋଟାଲ ପ୍ରୋଜେକ୍ଟ କ୍ୟାନସଲ୍ କରନ୍ତୁ ଏବଂ ଯେଉଁଠି ଆବଶ୍ୟକ ଅଛି ସେଠି କାମଟି କରନ୍ତୁ। କିନ୍ତୁ ଆଜି ସକାଳେ ସେମାନେ କ'ଣ କଲେ, କିଛି କାହାକୁ ନ କହି ଆଜି କାମଟି ହଠାତ୍ ଆରମ୍ଭ କରିଦେଇଛନ୍ତି ଏବଂ ଏଥିରେ ମୁଁ ଦେଖୁଥିଲି ଏଥିରେ ଏନ୍ଆର୍ଜିଏସ୍ ମଧ୍ୟ ଅଛି। ଏନ୍ଆର୍ସି ମତଲବ ମାନେ ସମ୍ପୂର୍ଣ୍ଣ ଶ୍ରମିକମାନେ କାମ କରିବେ, କିନ୍ତୁ ସକାଳୁ ଯାହା ଦେଖାଯାଉଛି ଗୋଟେ ସିମେଣ୍ଟ ଗୁଡ଼ା ମେସିନ୍ ଏବଂ ସମ୍ପୂର୍ଣ୍ଣ ଭାବରେ ମେସିନ୍ ଲଗାଇକି କାମଟିକୁ ଆଜି କରୁଛନ୍ତି ଏବଂ ଦେଖନ୍ତୁ କେତେ ମାନେ ଚତୁରତାର ସହିତ କରୁଛନ୍ତି। ଯେହେତୁ ମୁଁ ଜେଇଙ୍କୁ ଅଭିଯୋଗ କରିଥିଲି, ଆଜି ସକାଳୁ ଜେଇଙ୍କୁ ଫୋନ୍ ଲଗିଲାକୁ ଜେଇଙ୍କ ମୋବାଇଲ୍ ସୁଇଚ୍ ଅଫ୍ ଏବଂ ମୁଁ କଣ୍ଟାକ୍ଟ କରିପାରୁନି ଜେଇଙ୍କୁ ଯେ ଆପଣ ଆସିକି ଏଷ୍ଟିମେଟ୍ ପ୍ଲାନିଂଟା ମୋତେ ଦେଖାନ୍ତୁ କ'ଣ ଏଷ୍ଟିମେଟ୍ ଅଛି, ତାପରେ ଆପଣ ଏଠି କାମ କରିବେ। ତେଣୁ ଏଟା ଗୋଟେ ମିଳିତ ତାଙ୍କ ଭିତରେ ଚକ୍ରାନ୍ତ, ମିଳିତ ଗୋଟେ ମାନେ ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଯେ ସିଏ ଯଦି କମ୍ପ୍ଲେନ୍ କରିବେ ଆପଣ ମୋବାଇଲ୍ଟାକୁ ସୁଇଚ୍ ଅଫ୍ କରି ରଖିଦେଇଥିବେ, ତେଣୁ ଆପଣଙ୍କ ସହିତ କଣ୍ଟାକ୍ଟ ହୋଇପାରିବନି, ତେଣୁ ଆମେ କାମଟା କରିନେବୁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରୁଛି ଯେ ଏଇ ଯେଉଁ କାମଟି ଜାଣିବା ପରେ ମଧ୍ୟ, ଭିଡ଼ିଓ ଯାଇ ଜାଣିବା ପରେ ମଧ୍ୟ ଏଇ ଯେଉଁ କାମଟା କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହାର ଗୋଟେ ଅଭିଯୋଗ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗ୍ରିଭାନ୍ସରେ କରିଥିଲି, କିନ୍ତୁ ତା'ର ମଧ୍ୟ କୌଣସି ରେଜଲ୍ଟ ମୋତେ ମିଳିନାହିଁ। ତେଣୁ ଜିଲ୍ଲାପାଳଙ୍କ ଥ୍ରୋରେ ମଧ୍ୟ ସେଇଟା ହୋଇଥିଲା। ତେଣୁ ପୁନର୍ବାର ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିବେଦନ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ, ସେ ଏହାର କାର୍ଯ୍ୟାନୁଷ୍ଠାନ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।